ହେଲା ହାଇ ସାଙ୍ଗମାନେ ଜୟ ଜଗନ୍ନାଥ। ତ ଆଜି ମୁଁ ବେଙ୍ଗଲୋରରୁ ଭୁବନେଶ୍ୱର ଯାଉଛି। ତ ଫ୍ୟାମିଲି ବସ୍ରେ ବୋର୍ଡ଼ରେ ଅଛି। ତ ବସ୍ ଆସିଲେ ଆମେ ଯିବୁ। ବୁକିଂ କରୁଛୁ ବସ୍କୁ। ଦେଖୁଥିବ ମୋ ଲଗେଜ୍ ଏଇଟା। ଆଉ ଏଇଟା ଟିକେଟ୍ କାଉଣ୍ଟର ଅଛି। ତ ଏବେ ଓପନିଂ ହେଇନି, ତ ଆଉ ଟିକେ ପରେ ହବ। ମୁଁ ଆଜି ସିଲଭର ବୋର୍ଡିଂ ପଏଣ୍ଟରେ ଛିଡ଼ା ହେଇଛି, ଯେଉଁଟାକି କାର୍ ଯେଉଁ ଚକଡ଼ା ଗୋଟେ କାର୍ ସପିଂ ମଲ୍ ଅଛି। ଏଇଠି ଆପଣମାନେ ଦେଖିପାରିବେ। ତ ସିଲଭର ଭଲ ଜାଗାଟା, ଭଲ ପଏଣ୍ଟ ବି। ତ ଯଦି ଆପଣମାନେ ଆସିବେ ତ ଏଠି ଆପଣ ଯାଇପାରିବେ। ବସ୍ ଆସିଛି। ତ ସାଙ୍ଗମାନେ ଏଇଟା ହେଲା ଚକଡ଼ା ସୋରୁମ୍, ଗୋଟେ ଗାଡ଼ି ସୋରୁମ୍ ଅଛି। ତ ସିଲଭରରୁ ଆପଣମାନେ ଏଇଠିକୁ ଯାଇପାରିବେ। ତ ଆମେ ଏଠି ଛିଡ଼ା ହେଇଛୁ। ତ ଯିବୁ, ଆପଣମାନେ ଆସିଲେ ବି ଏଇଠି ଯାଇପାରିବେ। ତ ବସ୍ 7:50ରେ ଆସିବ। ତ ଏବେ ଟାଇମ୍ ହେଇଛି 7:02 ହେଇଛି। ତ ଦେଖିବା କେତେବେଳେ ଆସୁଛି, ଠିକ୍ ଟାଇମ୍ରେ ଆସୁଛି କି ଲେଟ୍ ହେଉଛି। ତ ଫ୍ୟାମିଲି ବସ୍ ଆମେ ଅନଲାଇନ୍ରେ ବୁକିଂ କରିଥିଲୁ। ତ ଏବେ ଆମର ମୋବାଇଲ୍ ଫୋନ୍ ସିଟ୍ରେ ଆସିଯାଇଛି। ତ ଏଠି ଗାଡ଼ି ନମ୍ବର ଲେଖା ହେଇଛି, ସିଟ୍ ନମ୍ବର ବି, ଆଉ ମୋବାଇଲ୍ ନମ୍ବର ବି ଡ୍ରାଇଭରର ଲେଖା ହେଇଛି। ତ ଆପଣ ଯେଉଁମାନେ ଆସିବେ ଅନଲାଇନ୍ରେ ବୁକିଂ କରିବେ ତ ମେସେଜ୍ ଆସିବ ଏମିତି। ଗାଡ଼ିବାଲା ଦେଖି ଧରିଛି ଆସିଲା ଫ୍ୟାମିଲି ବସ୍। फाइनाली ମୁଁ ବସ୍ରେ ବସିଛି। ତ ଏଇ ଚାର୍ଜିଂ କରିବା ପାଇଁ ଦିଆହେଇଛି। ଆଉ ଏଇଠି ଶୋଇବା ପାଇଁ ବଢ଼ିଆ ଆରାମ, ବସିବା ପାଇଁ ବି କମ୍ଫର୍ଟେବଲ୍ ଲାଗୁଛି। ଆଉ ଏବେ ବସ୍ ଛିଡ଼ା ହେଇଛି। ତ ୱାସରୁମ୍ ଯାଇକି ଆମେ ଏବେ ଗୋଟେ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ କହିଯାଉଛି ନା ଭଲ କମ୍ଫର୍ଟେବଲ୍ ଲାଗୁଛି ବସ୍। କ'ଣ ଭର୍ତ୍ତି ହେଉନି। ଚାର୍ଜିଂ ହେଉଛି ନା? ଏଇଟା ଦରକାର ନାହିଁ। ବସ୍ରେ ଦରକାର ନାହିଁ। ଆପଣମାନେ ମୁଁ ଏବେ ଆଇସ୍କ୍ରିମ୍ ଖାଇଦିଏ।
ଆଉ ଗୋଟେ ଜାଗାରେ ବସ୍ ଛିଡ଼ା କରିଛି ତ ଆମେ ବସିକି ଖାଉଛୁ।